ସକାଳର ବାସି ନିତ୍ୟକର୍ମ ସାରି କିଚେନ୍କୁ ଯାଇକି କ୍ଷୀର ହାଣ୍ଡିଟା ଦେଖେ ତ କ୍ଷୀର ଛିଡ଼ି ଯାଇଛି। ତାକୁ ସବୁ ଛେନା କରିଦେଲି। ତାପରେ ମାନ ପାଇଁକି ରେଡ଼ି କରିଦେଲି ତା'ର ବ୍ରେକଫାଷ୍ଟ। ମାନ ପାଇଁ ବ୍ରେକଫାଷ୍ଟ ରେଡ଼ି କରିସାରିବା ପରେ ମୁଁ ଚାଲିଲି ମୋର ଚାହା କପ୍ ଆଡ଼କୁ, କାହିଁକି ନା ବିନା ଚାହାରେ ମୋତେ ଏନର୍ଜି ଯେମିତି ମିଳେନି, ମୋତେ ସେମିତି ହିଁ ଲାଗେ। ଆଉ ସକାଳୁ ଚାହା କପେ ହେଇଗଲେ ମୋ ଦିନ ପୁରା ଜିଙ୍ଗାଲାଲା। ମୁଁ ମାନକୁ ଖୁଆଇଲା ଭିତରେ ଗୋଲୁ ମୋ ପାଇଁ ସେପଟରୁ ଚାହା ନେଇ ଆସିଛନ୍ତି। ଚାହା ଟିକେ ପିଇ ଦେଇ କାମରେ ଲାଗି ପଡ଼ିଲି। ମେସିନ୍ ଚଲେଇଲି। ମୋ ମେସିନ୍ର ନାଁ ମୁଁ ଦେଇଛି ଗରୁଡ଼। କାହିଁକି କହିଲେ ସେ ମୋର ବହୁତ କାମ ଆସାନ କରିଦିଏ। ସେପଟେ କ'ଣ ବେଲ୍ ବାଜିଲା, ଦେଖିବା। ଆସିଯାଇଛି ପାର୍ସଲ୍। ମୋ ମାନ ପାଇଁ ଗୋଟେ ବଢ଼ିଆ ଜିନିଷ ମଗେଇଥିଲି। ଦେଖୁନାହାନ୍ତି, ଏଇଟା ତା ମାଡ଼ି ଶୁଳେଇ ହେଉଛି ତ, ସେଥିପାଇଁ କି ଏଇଟା ମୁଁ ଆଣିଥିଲି। ତା ଭିତରେ କିଛି କାଟିକି ଆପେଲ୍ ଦେଇଦେଲି ଆଉ ସେଇଟା ତାକୁ ଦେଇଦେଲି। ସେ ସେଇଟାକୁ କାମୁଡ଼ିକି ବହୁତ ଖୁସି ହେଉଥାଏ। ଆଉ ମାହିର ରାଗ କହିଲେ ନ ସରେ। ତା ପାଇଁ ସବୁ ମଗେଇଦେଲୁ, ମୋ ପାଇଁ କାହିଁ କିଛି ମଗେଇନୁ? ଆଉ ମାହିକୁ ଦେଖନ୍ତୁ କେମିତି ରାଗିଛି, ମାନ ମୋର କେମିତି ଏନ୍ଜୟ କରୁଛି। ବାଏ।